ବର୍ଷେ କି ଦୁଇ ବର୍ଷ ନୁହେଁ, ମାତ୍ର ଦୁଇ ମାସରେ ଦବିଗଲା ନୂତନ ବିଜୁ ସେତୁ ପୋଲର ଆପ୍ରୋଚ୍ ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଓ କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଥିବା ନୂତନ ବିଜୁ ସେତୁ ରାସ୍ତା। ମାତ୍ର ଦୁଇ ମାସ ତଳେ ଉକ୍ତ ବିଜୁ ସେତୁ କାର୍ଯ୍ୟ ଶେଷ ହୋଇଥିଲା, ତା ସହ ସେତୁର ଦୁଇ ପାର୍ଶ୍ୱର ଆପ୍ରୋଚ୍ ରାସ୍ତା। କିନ୍ତୁ ଗତ ଲଗାଣ ବର୍ଷାରେ ବର୍ତ୍ତମାନ ଆପ୍ରୋଚ୍ ରାସ୍ତା ଧୋଇଯାଇଛି, ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଲୋକେ ଯାତାୟତ ସମୟରେ ତ ମଝିରେ ମଝିରେ ମାନେ ମାନେ ମାସେ ଦୁଇ ମାସ ଭିତରେ କରିଥିଲେ, ହେଲା ଯେମିତି କରିଛନ୍ତି ତା ଅବସ୍ଥା ହେଇଗଲାଣି। ଏଇଟା ମାନେ ଆମେ ଆମେ ତ ସବୁବେଳେ ଯାହା ଶୋଉଛୁ, ଏଇଟା ଆମର ଡେଲି ରୁଟ୍ଟା, ତ କେତେଥର ପଡ଼ିଲୁଣି, କେତେଥର ଇଏ ହେଲାଣି ଗାଡ଼ି ଆସିକି, ଆମର ଯେଉଁ ଇଏ ଗାଡ଼ି ମାନେ ଆସି ସବୁ ଅଧିକ ଖରାପ କରିଦେଲେଣି। ଏ ମେ ମାସରେ କାମ ସରିବା ପର୍ଯ୍ୟନ୍ତ ମଧ୍ୟ ସେ ବ୍ରିଜ୍ ତ ଠିକ୍ ଅଛି, ତାର ଅପ୍ରୋଚ୍ ରୋଡ଼୍ଟା ପୁରା ଦବିଗଲାଣି ଦୁଇ ଦୁଇ ଫୁଟ। କାର୍ ପାର୍ ଯେଉଁ ଗାଡ଼ି ଯାଇପାରୁନାହିଁ, ଲୋକ ହଇରାଣରୁ ହେଉଛନ୍ତି, ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଜିଲ୍ଲାରେ ଏମିତି ଅନେକ ରାସ୍ତା ଓ ପୋଲ ନୂତନ ଭାବେ ନିର୍ମାଣ କରାଯାଇଛି, କିନ୍ତୁ ଅଳ୍ପ ଦିନରେ ନଷ୍ଟ ହୋଇଯାଇଛି। ଜିଲ୍ଲାର କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ଡାବୁଗାଁ ବ୍ଲକରେ ଏମିତି ଅନେକ ରାସ୍ତା ଓ ପୋଲ ବର୍ତ୍ତମାନ ମରଣ ଜନ୍ତା ପାଲଟିଛି। ରାଜ୍ୟ ସରକାରଙ୍କ ଜନପ୍ରତିନିଧିମାନେ ସବୁ ଜାଣି ନୀରବ ରହୁଥିବାରୁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଯଦି ଯଥାଶୀଘ୍ର ଉକ୍ତ ରାସ୍ତା ନିର୍ମାଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହି ରାସ୍ତା ଉପରେ ଯାଉଥିବା ଭାରି ଯାନକୁ ବନ୍ଦ କରିବା ସହ ଅଞ୍ଚଳବାସୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ବର୍ଷା ଆସିବା ଆଗରୁ ପୁରା ରାସ୍ତା ପୁରା ଖରାପ ହୋଇଯାଇଛି, 17 କୋଟି ଟଙ୍କାର ରାସ୍ତା ଆଜିକୁ ଦେଖନ୍ତୁ ପୁରା ନଷ୍ଟ ହୋଇଗଲାଣି। ଯେତିକି ବାଲି ଗାଡ଼ି ଆସୁଛି, ଟିପର ଯାକ ଆସୁଛି, ସେ ମେଟାଲ ଗାଡ଼ି ଆସୁଛି, ସବୁଯାକ ରାସ୍ତାକୁ ନଷ୍ଟ କରିଦେଲା। ତାଙ୍କର କଣ୍ଟ୍ରାକ୍ଟ ବାଲାକୁ କହିଲୁ ଏ ଗାଡ଼ି ଏ ବାଟେ ଆଣୁ ନାହିଁ ବାବୁ, ରୋଡ଼ ଖରାପ ହୋଇଗଲା ବୋଲବାକୁ ସେମାନେ ମାନିଲେ ନାହିଁ, ମାନିଲେ ନାହିଁ, ଏଇଟା କେମିତି କରାବ ବୋଲିକରି ଗୋଟେ 2 ଘଣ୍ଟା ରାସ୍ତାରେ ରଖବାକୁ ଗାଡ଼ିକୁ ସିଧେଲେ ମନା କରିଦେଇ ମନା ହୋଇଛି। ଏ ରୋଡ଼ ଏବେ ବନାଇବାର ଅଛି, ନହେଲେ ତ ଏ ରୋଡ଼ରେ ଆସିକି ଦେବୁ ନାହିଁ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁର ଡାବୁଗାଁରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।